ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଏକ ଶାନଦାର ଘୁଗୁନିର ରେସିପି ସେୟାର କରିବାକୁ ଯାଉଛି। ଏଥିପାଇଁ ଆମକୁ ଦରକାର 200 ମଟର, 2ଟି କ୍ୟୁବ୍ ସାଇଜ୍ର କଟା ଆଳୁ, 3-4ଟି ଲଙ୍କା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ କିମ୍ବା ମଟନ୍ ମସଲା, 1 ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ବଡ଼ ସାଇଜ୍ର ଚୁନା କଟା ହୋଇଥିବା ପିଆଜ, 2 ଚାମଚ ଅଦା ରସୁଣ ବଟା, ଚୁନା କଟା ଟମାଟୋ, ଗୋଟା ଗରମ ମସଲା ଓ 2ଟି ତେଜପତ୍ର। ପ୍ରଥମେ ଆମେ ଗୋଟେ ପାତ୍ରରେ 4-5 ଘଣ୍ଟା ଭିଜା ହୋଇଥିବା ମଟରକୁ ଆଣି ରଖିବା। ସେଥିରେ କ୍ୟୁବ୍ ସାଇଜ୍ର କଟା ଆଳୁ ପକାଇବା। ତାପରେ 4-5ଟି କଞ୍ଚା ଲଙ୍କା, କଟା ହୋଇଥିବା ଟମାଟୋ, କଟା ହୋଇଥିବା ପିଆଜ, ମେଥି ପତ୍ର, ଗରମ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ ଭଲରେ ହାତରେ ଗୋଳେଇ ନେଇ 1 ଘଣ୍ଟା ଯାଏଁ ରେଷ୍ଟ ପାଇଁ ଛାଡ଼ିଦେବା। କୁକର ଗରମ କରି ସେଥିରେ 2 ଚାମଚ ସୋରିଷ କିମ୍ବା ରିଫାଇନ୍ ତେଲ, ତେଜପତ୍ର, ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ ଏସବୁ ପକାଇ ହାଲକା ଆଞ୍ଚରେ 2-3 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ ଗୋଳେଇକି ରଖା ହୋଇଥିବା ମିଶ୍ରଣକୁ ପକାଇଦେବା। ତାପରେ 10 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲସେ କଷି ନେବା। ତାପରେ ସେଥିରେ 400 ଏମ୍ ଏଲ୍ ଗରମ ପାଣି ଦେଇ ଆମେ ଆଉ ଥରେ ଭଲସେ ଗୋଳାଇ ନେବା। ତାପରେ ତାକୁ ଢାଙ୍କଣା ଦେଇ 2ଟି ହୁଇସିଲ୍ ମାରିବା ଯାଏଁ ଅପେକ୍ଷା କରିବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଘୁଗୁନିର ବହୁତ ବଢ଼ିଆ ବାସ୍ନା ଆସୁଛି, କଲରଫୁଲ୍ ହେଇଛି। ଆପଣ ଏହାକୁ ରୁଟି, ପରଟା, ପିଠା ସହ ଏହାର ମଜା ନେଇପାରିବେ। ଆପଣ ଦେଖିପାରୁଥିବେ ମଟର ମଧ୍ୟ ଭଲ ଭାବରେ ସିଝି ଯାଇଛି। ଭିଡ଼ିଓଟି ଭଲ ଲାଗୁ କି ନ ଲାଗୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।